ଦର୍ଶକ ବନ୍ଧୁ, ଆସିଛି ଆଉ ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର 31 ତାରିଖରେ ମିଳିବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଉପକୃତ ହେବେ ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀ। ଆସନ୍ତା 31 ତାରିଖରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଟଙ୍କା ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ଏସ୍ ସି ଓ ଅନୁସୂଚିତ ଜନଜାତି ଏସ୍ ଟି ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ଯୋଜନା ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଘେଁସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀ ସୁଫଳ ପାଇବେ। ରାଜ୍ୟର ଏସ୍ ସି ଓ ଏସ୍ ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବେ ବୋଲି ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ମାଧ୍ୟମରେ ଏସ୍ ଟି ଓ ଏସ୍ ସି ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇ ପାରିବ ବୋଲି ରାଜ୍ୟ ସରକାର ଆଶାବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନାଯୋଗ୍ୟ ଯେ ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀମାନେ ଆର୍ଥିକ ସହାୟତା କାରଣରୁ ଅଧାରୁ ପାଠପଢ଼ା ଛାଡ଼ି ଦେଉଥିବା ଦେଖାଯାଉଛି। ଏହା ଏବେ ବଡ଼ ଚିନ୍ତାର କାରଣ ସାଜିଥିବାରୁ ଏଥିପାଇଁ ରାଜ୍ୟ ସରକାର ଏହି ଯୋଜନା ଲାଗୁ କରିଛନ୍ତି। ତେବେ ଏହି ଯୋଜନାକୁ ଦୂର କରିବା ପାଇଁ ବିଜେପି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଉଲ୍ଲେଖ କରିଥିଲେ। ଏବେ କ୍ଷମତାକୁ ଆସିବା ପରେ ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମସ୍ତ ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀ, ନବମ ଓ ଏକାଦଶ ଶ୍ରେଣୀର ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତେବେ ଡିସେମ୍ବର 31 ତାରିଖରେ ମିଳିବ ଏହି 5000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଖୁସି ଖବର।